ଗ୍ରାମାଞ୍ଚଳରେ ପଡ଼ିଆ ପଡ଼ିଥିବା ଜମିରେ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାରେ ବିଭିନ୍ନ ବିଭାଗ ଦ୍ୱାରା ବୃକ୍ଷରୋପଣ ହେଉଛି। ସତରେ କ'ଣ ବୃକ୍ଷରୋପଣ ହେଉଛି ନା ବୃକ୍ଷରୋପଣ ଆରେ ଲକ୍ଷାଧିକ ଟଙ୍କା ହରିଲୁଟ ହେଉଛି? ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ। ମନରେଗା ଯୋଜନାରେ ମହା ଦୁର୍ନୀତି, କାଜୁ ବାଗନ ନାଁରେ ଖାଇଗଲେ ଲକ୍ଷାଧିକ ଟଙ୍କା, ପଡ଼ିଆ ପଡ଼ିଛି ଫାଙ୍କା, ଉଠି ଚାଲିଛି ଟଙ୍କା, ଗୋଟିଏ ନୁହେଁ ଦୁଇଟି ନୁହେଁ ଏକାବେଳେ ଚାରିଟି ପ୍ରକଳ୍ପ ଚଳୁ। ଏ ହେଉଛି କାଜୁ ବାଗନା। ଦେଖନ୍ତୁ ଏକର ଏକର କାଜୁ ବାଗନା କିପରି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସାଳିଆପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଥିବା ବିଭିନ୍ନ ସଂସ୍ଥାର କାଜୁ ବାଗନା, କେଉଁଠି ବାଡ଼ ପୋଡ଼ିଯାଇଛି ତ ଆଉ କେଉଁଠି ଗଛ ଉପୁଡ଼ି ଯାଇଛି, କେଉଁଠି ଫାଙ୍କା ପଡ଼ିଛି ପଡ଼ିଆ, କିପରି ଚଞ୍ଚକତା କରି କାର୍ଯ୍ୟ ଆରମ୍ଭ କିମ୍ବା କାର୍ଯ୍ୟ ଶେଷ ତାରିଖ ଲେଖା ନାହିଁ। କାଜୁ ବାଗନା ବର୍ତ୍ତମାନ ଶ୍ମଶାନରେ ପରିଣତ ହେଲାଣି। ଦେଖନ୍ତୁ ଏଠି କେନ୍ଦ୍ର ସରକାରଙ୍କ ବିଭିନ୍ନ ସମୟରେ MGNRGରେ ଏଠି କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦିଆହେଉଛି ଏଠି ଚାରାରୋପଣ ନାଁରେ, କିନ୍ତୁ ଦୁର୍ଭାଗ୍ୟର କଥା ଏଠି ପ୍ରାକ୍ଟିକାଲି ଆପଣ ଯଦି ଫିଲ୍ଡରେ ଦେଖିବେ ଗଛ ନଥାଇ ମଧ୍ୟ ଏଠି ଠିକାଦାର ଏବଂ ବିଭାଗୀୟ ଅଧିକାରୀ ତାଙ୍କର ମିଲିଭଗତରେ ଏଠି ଲକ୍ଷାଧିକ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଏଠି ସବୁ ଚଳୁ କରୁଛନ୍ତି। ଏଠି ମିଲିଭଗତରେ ସବୁ କାର୍ଯ୍ୟ ଚାଲିଛି, କିନ୍ତୁ ପ୍ରାକ୍ଟିକାଲି ଆପଣ ଦେଖିବେ ଯଦି ଫିଲ୍ଡକୁ ଯିବେ ଗଛ ସଂଖ୍ୟା ଜିରୋ ଥିବ। ଏହାକୁ ତଦନ୍ତ ପରିସରକୁ ନିଆଯାଉ ଏବଂ ଏଠି ସ୍ପେସିଫିକ୍ 5 ମୋ ସରକାରକୁ ଏଠି ଅନୁରୋଧ ରହିବ, ଏହାକୁ ତଦନ୍ତ ପରିସରକୁ ନିଆଯାଉ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 8 ହେକ୍ଟର ଯେଉଁ ସାଇନବୋର୍ଡ଼ ସ୍କ୍ରିନ୍ ବୋର୍ଡ଼ରେ ମରା ହେଉଛି, 8 ହେକ୍ଟର ଜାଗା ନଥିବ, ମିନିମମ୍ 5 ଏକର 10 ଏକର ଜାଗା ଥିବ, ସେଠି 8 ହେକ୍ଟର କରିକି ବିଲ୍ ଉଠାଇ ନେଉଛନ୍ତି, କିନ୍ତୁ ଗଛର ଅତାପତା କିଛି ମିଳୁନି। ଅଫିସର ପ୍ରଶାସନ ସାଇଡ଼କୁ ଆସିକି ତଦାରଖ ବି କରୁନାହାନ୍ତି। ଆଉ ଯେଉଁ ତାଙ୍କର ଯେଉଁ କାଜୁ ବାଗାନ ଗୋଟେ ହେଉଛି ପଇସା ଲୁଟିବାର ବାଟ। ପଡ଼ିଆ ପଡ଼ିଛି ଫାଙ୍କା, ଉଠି ଚାଲିଛି ଟଙ୍କା, କେଉଁଠି ଗଛ ଜାଳି ପଡ଼ି ପାଉଁଶ ହୋଇଗଲା ତ କେଉଁଠି ରକ୍ଷଣବେକ୍ଷଣ ଅଭାବରୁ ଗରମ ତାତିରେ ମରିଗଲା, କିଭଳି ଗ୍ରାମାଞ୍ଚଳ ଚାଷୀଙ୍କ ମେରୁଦଣ୍ଡ ଦୃଢ଼ ହେବ? ଏ ଫଳକକୁ ଦେଖନ୍ତୁ। ସ୍ଥାନୀୟ ପଞ୍ଚାୟତ ମାଝି ଆଣିଥପାଠାରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ 14,53,280 ଟଙ୍କାରେ ନିର୍ମିତ କାଜୁ ବାଗନା। ଫଳକରେ ନାଁ ଅଛି କାର୍ଯ୍ୟର କାର୍ଡ ନମ୍ବର ନା କାର୍ଯ୍ୟ ଆରମ୍ଭ, କାର୍ଯ୍ୟ ଶେଷ ତାରିଖ ବି ନାହିଁ। କାଜୁ ବାଗନାକୁ ଦେଖନ୍ତୁ, ପଡ଼ିଆ ଫାଙ୍କା, କାଜୁ ଗଛର ଚିହ୍ନ ବର୍ଣ୍ଣ ନାହିଁ, ଅନାବନା ଗଛରେ ପରିପୂର୍ଣ୍ଣ, ବାଡ଼ ପାଇଁ ଆସିଥିବା ସାମଗ୍ରୀ ଖତ ଖାଇବାକୁ ବସିଲାଣି, ଗୋଟିଏ ନୁହେଁ ଦୁଇଟି ନୁହେଁ ଏକାବେଳେ ଚାରିଟି ପ୍ରକଳ୍ପରେ ଚଞ୍ଚକତା କରାଯାଇଛି। ଇଏ ଗୋଟେ ଯୋଜନା ହେଉଛି, ଇଏ ମାରି ଖାଇବା ଯୋଜନା, ଏସବୁ ଲୁଟିବା ଯୋଜନା, ଇଏ ଯୋଜନାର କୌଣସି ମାନେ ହିଁ ନାହିଁ। କାରଣ ଦେଖନ୍ତୁ ଆଜିକାଲିକା ଡେଟ୍ରେ ଯେଉଁ ଆମେ ଗ୍ରାମାଞ୍ଚଳରେ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ କେମିତି ଡେଭଲପ୍ କରାଇବା, ତାଙ୍କର କେମିତି ଉନ୍ନତି ଆଣିବା, ଏଇ ଯୋଜନା ନେଇକି ଯେଉଁ ସବୁ ତିଆରି ହୋଇଥିଲା, ଯେଉଁ ପ୍ଲାଣ୍ଟେସନ୍ ବା କେଉଁ ଗଛ ଲଗାଇବା, କେଉଁଠି ଆମ୍ବ ଗଛ, କେଉଁଠି କାଜୁ ଗଛ, ଏସବୁ ଯେଉଁ ପ୍ଲାଣ୍ଟେସନ୍ ସବୁଗୁଡ଼ାକ ତିଆରି ହେଉଥିଲା, ଏବେ ବି ଆପଣ ଯାଇକି ଗୋଟେ ଗୋଟେ ଜାଗାରେ ଦେଖନ୍ତୁ ଗୋଟେ ଗଛ ନାହିଁ। କମ୍ ଚାରା ଲଗାଉଛନ୍ତି ଏବଂ ବେଶୀ ବିଲ୍ କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଦେଖିବା ସେଇଟାକୁ ଆମେ ନିଜେ ମଧ୍ୟ ଫିଲ୍ଡକୁ ଯାଇକି ଦେଖିଲେ ଜଣାପଡ଼ିବ ଏବଂ କିଏ ଏଜେନ୍ସି ନେଉଛି, କିଏ ଏମିତି ଘୋଟାଲାରେ ସାମିଲ ଅଛି, ତାକୁ ଆମେ ଲୋକଲୋଚନକୁ ଆଣିବା ଆପଣମାନଙ୍କ ଜରିଆରେ ଏବଂ PITDS ସହିତ ମଧ୍ୟ ଆଲୋଚନା କରିବା, ବା କେଉଁ ବିଭାଗ ସଏଲ୍ କନଜରଭେସନ୍ କରୁଛି ନା ହର୍ଟିକଲଚର୍ କରୁଛି ତାଙ୍କ ସହିତ ଆଲୋଚନା କଲେ ତଥ୍ୟ ଜଣାପଡ଼ିବ। ଏଭଳି ଦୁର୍ନୀତି ଜିଲ୍ଲାରେ ଭରି ରହିଛି, ଜିଲ୍ଲାପାଳ ତଦନ୍ତ କରିବେ ତ? ବାକି ରହିଲା ଦେଖିବା ପାଇଁ ଏଭଳି ଦୁର୍ନୀତିକର ଅଧିକାରୀଙ୍କ ଉପରେ ମୋ ସରକାର 5T କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।